ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇନାଥ। ଏଇ 2 ଦିନ ଗଲା ଗୁରୁ ଦିବସ। ଏଇଥର ଗୁରୁ ଦିବସରେ କାହିଁ କିଛି ଜିନିଷ ମୁଁ ବହୁତ ମିସ୍ କରିଛି। ପିଲାଦିନର ସେ ଅତୀତ ସ୍ମୃତି ସବୁ ବହୁତ ମନେ ପକାଇଦେଲା। ପ୍ରକୃତରେ ସେଦିନର ଗୁରୁ ଦିବସ ଆଉ ବର୍ତ୍ତମାନର ଗୁରୁ ଦିବସ ଭିତରେ କେତେ ଯେ ପାର୍ଥକ୍ୟ ଆସିଯାଇଛି। ଅନେକ କଥା ମନେ ପକାଇଦେଲା ସେ ପିଲାଦିନର ଅନେକ ସ୍ମୃତି, ଯାହା ଆମ ଡାଏରୀର ପ୍ରତିଟି ପୃଷ୍ଠାରେ ଲିଖିତ ହେଇ ରହିଯାଇଛି। କହିଲେ ପିଲାଦିନର ଗୁରୁ ଦିବସ ଆଉ ବର୍ତ୍ତମାନ ଆମ ପିଲାମାନେ ଯେଉଁ ଗୁରୁ ଦିବସ ସବୁ ପାଳନ କରୁଛନ୍ତି ଆମମାନଙ୍କ ପାଇଁ କେତେ ଯେ ପାର୍ଥକ୍ୟ ଆଣିଦେଇଛି। ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲେ, ବର୍ଷକ ସାରା ଯେଉଁ ଗୁରୁଙ୍କ ଉପରେ ଆମେ ରାଗି ଯାଉଥିଲେ ପଦେ ପଦେ ଟାଣ କଥାରେ, ଗଣିତ ହଉ, ବିଜ୍ଞାନ ହଉ, ଇତିହାସ ହଉ, ଭୂଗୋଳ ହଉ, ଇଂରାଜୀ ହଉ, ଯେଉଁ ପାଠରେ ଆମର ଦୁର୍ବଳତା ଥିଲା, ସେ ଶିକ୍ଷକ, ସେ ଗୁରୁ ଯେତେବେଳେ ଆମକୁ ଦୁଇ ପାହାର ପକାଉଥିଲେ ଆଉ ନାଲି ଆଖି ଦେଖି ଗାଳି କରୁଥିଲେ, ଭାରି କଷ୍ଟ ହେଉଥିଲା। ଆଉ ସେ ସାର୍ଙ୍କ ବିଷୟରେ ଘରେ ଯାଇକି ଆଡ଼ୁ ସାଡ଼ୁ ଗୁଡ଼ାଏ ମିଛ କଥା କହିଦେଉଥିଲେ। ସେ ସାର୍ ଭଲ ନୁହନ୍ତି, ଆମକୁ ଭଲ ପାଠ ପଢ଼ଉନାହାନ୍ତି, ଆମ ଉପରେ ଖାଲି ରାଗୁଛନ୍ତି, ଏମିତି ଅନେକ ସତ ମିଛର କାହାଣୀ ବି ଆମ ମନକୁ ଆସିଯାଏ। କିନ୍ତୁ ବର୍ତ୍ତମାନ ଭାବିଲେ ସେଇ କଥା ଭାରି ଦୁଃଖ ଲାଗୁଛି। ପ୍ରକୃତରେ ସେ ସାର୍ଙ୍କ ପାଇଁ ଆଜି ଆମେ ଏଇଠି। ସିଏ ତ ଗଲା ଗୁରୁଙ୍କ ଉପରେ ଆମ ରାଗରୁଷା ଅଭିମାନର କଥା, କିନ୍ତୁ ଯେତେବେଳେ ଗୁରୁ ଦିବସ ଆସିଯାଏ କାହିଁ କେଜାଣି ମନ ଭିତରେ ସେ ସବୁ ରାଗ ଅଭିମାନ କୁଆଡ଼େ ଉଭେଇଯାଏ। ଆଉ ଘରୁ 5 ଟଙ୍କା 10 ଟଙ୍କା ଲେଖା ଆଦାୟ କରି ଗୁରୁଙ୍କ ପାଇଁ ଗୁରୁ ଦିବସ ମନେଇଥାଉ। ଭାରି ଖୁସି, ଭାରି ଆନନ୍ଦ। 5 ଟଙ୍କା ଲେଖା ଆଦାୟ କରି ଛୋଟ ଛୋଟ ଗିଫ୍ଟ ଆଣୁ ସାର୍ଙ୍କୁ ଦେବା ପାଇଁ। ଯେଉଁ ସାର୍ଙ୍କ ଉପରେ ଏତେ ରାଗ ଏତେ ଅଭିମାନ ଆମ ମନରେ ଥାଇ, ସେ ସାର୍ଙ୍କ ପାଇଁ ଚେୟାର ଉପରେ ଗୋଟିଏ ଧଳା ଚାଦର ପକାଇ ଦେଇ ସ୍କୁଲ ବାଉଣ୍ଡ୍ରି ଭିତରେ ଥିବା ବିଭିନ୍ନ ପ୍ରକାର ଫୁଲ ଆଉ ପତ୍ରକୁ ନେଇ ଫୁଲ ଗୁଚ୍ଛା ତିଆରି କରି ସୁନ୍ଦର ଭାବେ ସାର୍ଙ୍କ ପାଇଁ ଦୀପ, ଧୂପ, ଅରୁଆ ଚାଉଳ ଆଣି ବନ୍ଦାପନା କରି ତାଙ୍କୁ ଗୁରୁ ଦିବସରେ ପୂଜା କରିଥାଉ। ଆଉ ଗୁରୁଙ୍କ ପାଇଁ ଅନେକ ଦିନ ଆଗରୁ ବକ୍ତୃତା ଘୋଷିକି ରଖିଥାଉ। ଅନେକ କଥା ମନ ଭିତରେ ସେତେବେଳେ ଆସିଯାଏ। କହିଲେ ସେଦିନ କେତେ ସୁନ୍ଦର ଥିଲା। ଆଉ ସେତେବେଳେ ଗୁରୁ ଆଉ ଶିଷ୍ୟର ଯେଉଁ ମହତ୍ତ୍ୱ ବର୍ତ୍ତମାନ ବୋଧ ହୁଏ ନାହିଁ, କାରଣ ବର୍ତ୍ତମାନ ଦୁନିଆରେ ଗୁରୁମାନେ ଶିଷ୍ୟମାନଙ୍କୁ ମାରିବା ମନା, ଗାଳି କରିବା ବି ମନା। ଆଉ ଯଦି ଦୁଇ ପଦ ଟାଣ କଥା କହିଦେଉଛନ୍ତି ନା, ତେବେ ତାଙ୍କ ଗାର୍ଡ଼ିଆନ୍ ମାନେ ଗୁରୁଙ୍କୁ ଅନେକ ପାଟି କରୁଛନ୍ତି ଯେ ଆମ ପିଲାଙ୍କୁ ତମେ କାହିଁକି ଗାଳି କଲ, ଏମିତି ଅନେକ କଥା। ସେସବୁ ତ ବହୁତ ଦୂରର କଥା, କିନ୍ତୁ ବର୍ତ୍ତମାନ ସେଇ ଦିନକୁ ଆମେ ବହୁତ ମିସ୍ କରୁଛୁ। କେତେ ସୁନ୍ଦର ଥିଲା ସାରଙ୍କର ସେଇ ହସ ହସ ମୁହଁରେ ଯେତେବେଳେ ଡାକି ଦିଅନ୍ତି ଆମ ଗେହ୍ଲାର ନାଁ। ଘରେ ଦିଆହେଇଥିବ ଗୋଟେ ନାଁ, ଆଉ ଆମର ଥିବ ଗୋଟେ ନାଁ, ଆଉ ସାର୍ ଡାକୁଥିବେ ଆଉ ଗୋଟେ ନାଁ। ଯଦି ଟାଇଟଲ୍ ଧରି ଡାକୁଥିବେ ତ ଆଉ କାହାକୁ ନାଁ ଧରି ଡାକୁଥିବେ, ଆଉ କାହାକୁ ନାଁକୁ ଅପଭ୍ରଂଶ କରି ଡାକୁଥିବେ, ଆଉ କାହାକୁ ଡେଙ୍ଗି ଗେଡ଼ି, ଏମିତି ଅନେକ ନାଁରେ ସାର୍ମାନେ ଆମକୁ ଡାକିଥାନ୍ତି। ସେହିସବୁ ଦିନ ବହୁତ ମନେ ପଡ଼ିଗଲା କାଲି। ପ୍ରକୃତରେ ଗୁରୁ ଦିବସ ଆମ ପାଇଁ ଏମିତି ଗୋଟେ ମହାନ ଦିନ। ସେ ଦିନକୁ ଆମେ ସମସ୍ତେ ମନେ ରଖିବା ଦରକାର, ପୂଜା କରିବା ଦରକାର। ତେଣୁ ପୁଣି ଥରେ ମୋର ସବୁ ଗୁରୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ମୋ ଜୀବନର ଗୁରୁଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି, କାରଣ ଜୀବନରେ ଅନେକ ପ୍ରକାର ଗୁରୁଙ୍କୁ ମୁଁ ପାଇଛି। ସବୁ ଗୁରୁ ଭିତରେ ଜୀବନର ଶିକ୍ଷା ଦେଉଥିବା ଗୁରୁ ଅନ୍ୟତମ, ଆଉ ସେ ଗୁରୁଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି।